ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ହରିଜଣ ଆଦିବାସୀ ଲୋକେ ବସବାସ କରନ୍ତି ସେମାନଙ୍କୁ କିଛି ଅସାଧୁ ଶ୍ରେଣୀର ଲୋକେ ଟଙ୍କାର ଲୋଭ ଦେଖାଇ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରିବାର ପ୍ରଲୋଭନ ମଧ୍ୟ ଦେଖାଇଥାନ୍ତି ନିରୀହ ଆଦିବାସୀ କିଛି ଆଗପଛ ଚିନ୍ତା ନ କରି ଗଞ୍ଜେଇ ଚାଷ କରିଦିଅନ୍ତି ଗଞ୍ଜାମ ଓ ଗଜପତି ଅଞ୍ଚଳରେ ଗଞ୍ଜେଇ ଚାଷ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ନାମ ରହିଥିବାରୁ ବହୁ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଗଞ୍ଜେଇ ମାଫିଆମାନେ ଆସି ଏଠାରୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ନେଇଥିବା ବେଳେ କେତେକ ପୁଲିସ୍ ହାମଳରେ ପଡ଼ି ଗିରଫ ହୋଇ ଜେଲ୍ରେ ଥିବାବେଳେ କେତେକ ଗଞ୍ଜେଇ ମାଫିଆ ପୁଲିସ୍ ହାମଳରୁ ଖସି କୋଟିପତି ହୋଇ କୋଠା ଗାଡ଼ିର ଖୋଲୁମ ଖୋଲାଖୋଲି ବ୍ୟବସାୟ କରୁଥିବା ଶୁଣିବାକୁ ମିଳୁଛି আজি বেআইন গঞ্জে চাসকু আসকা এসডিপিও উমশঙ্কর সিংঙ্ তত্ত্বাবধানের পাটপুর থানা অধিকারী সব্যসাচী মল্ল শেরগড় থানা অধিকারী মনোজ কুমার প্রধান সোর্ণ থানা অধিকারী রমেশ কুমার প্রধান ধারাগোট ଥାନା ଅଧିକାରୀ ଶ୍ରୀମତୀ ମମତା ସାମନ୍ତରାୟ ଓ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀବାସ ବେହେରାଙ୍କ ସମେତ ପୋଲିସ କର୍ମଚାରୀ ମିଳିତ ଭାବେ ଅଚାନକ ପୋଡ଼ାମାରୀ ଓ ତକ୍ତପାଡ଼ି ଅଞ୍ଚଳର ବତାଗଡ଼ ସୁବର୍ଣ୍ଣଗଡ଼ ସୀତାପଲ୍ଲୀ ସାବରପଲ୍ଲୀ ଓ ଦାମଦପୁର ଅଞ୍ଚଳରେ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଇଲାକାରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି ମିଳିତ ଚଢ଼ାଉ କରି ପ୍ରାୟ କୋଡ଼ିଏ ଏକରରୁ ଅଧିକ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରିଥିବା ବେଳେ ଏହାର ଆନୁଗିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକେ ଗଞ୍ଜେଇ ଚାଷରୁ ମୁହଁ ଫେରାଇ ନ ଦେଉଥିବା ଦେଖିବାକୁ ମିଳୁଛି रिपोर्ट संघर्ष टीवी